ଷ୍ଟାଡିୟମ ପ୍ରସ୍ତୁତ, ଖେଳାଳି ବି ପହଞ୍ଚି ସାରିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ବି ଶେଷ ହୋଇଛି। ହେଲେ ଖେଳାଳି ଖାଇବେ କ'ଣ? ଏବେ ଏହାକୁ ନେଇ ସମସ୍ତଙ୍କ ମନରେ କୌତୁହଳ ଜାତ ହୋଇଥିବା ବେଳେ ଅର୍ଗସ୍ ହାତରେ ଲାଗିଛି ଖେଳାଳିଙ୍କ ମେନୁର ଫୁଲ୍ ଲିଷ୍ଟ। ସାଧାରଣତଃ ଦକ୍ଷିଣ ଆଫ୍ରିକୀୟ ଖେଳାଳିଙ୍କୁ ପରଷାଯିବ ନନ୍ଭେଜ୍ ଖାଦ୍ୟ, ଅନ୍ୟପଟେ ଭାରତୀୟ ଖେଳାଳି ଖାଇବେ ଉଭୟ ଭେଜ୍ ଓ ନନ୍ଭେଜ୍ର କମ୍ବୁ। ଉଭୟ ଦେଶର ଖେଳାଳିଙ୍କ ମେନୁରେ ରୋଷ୍ଟ ଚିକେନ୍, ଦେଶୀ ଚିକେନ୍ ଝୋଳ, ମଟନ୍, ଚିଙ୍ଗୁଡ଼ି ଓ ପାମ୍ପ୍ଲେଟ୍ ମାଛ ରହିଛି। ସେହିପରି ନିରାମିଷର ଡାଲମା, ବଟର ପନିର, ବଡ଼ି ଚୁରା, ଛତୁ ବେସର ଓ ଶାଗକୁ ସ୍ଥାନିତ କରାଯାଇଛି। ସମସ୍ତ ଖାଦ୍ୟ କମ୍ ମସଲା ଓ ତେଲରେ ହିଁ ପ୍ରସ୍ତୁତ ହେବ, କେବଳ ଅଲିଭ୍ ତେଲରେ ହିଁ ପ୍ରସ୍ତୁତ ହେବ ଖାଦ୍ୟ। ଆସନ୍ତୁ ନଜର ପକାଇବା ବ୍ରେକ୍ଫାଷ୍ଟ, ଲଞ୍ଚ ଓ ଡିନର୍ର ମେନୁ ଉପରେ। ବ୍ରେକ୍ଫାଷ୍ଟରେ ଖେଳାଳିଙ୍କୁ ଦିଆଯିବ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗାର ଫ୍ରି ଜାମ୍ ସହ ଚା, କଫି, ଅମ୍ଲେଟ୍ ଓ ଅଳ୍ପ ମସଲାରେ ତିଆରି ଚିକେନ୍ ତରକାରୀ। ସେହିପରି ସାଉଥ୍ ଇଣ୍ଡିଆନ୍ ଡିଶ୍ ଯେପରିକି ଇଡ୍ଲି, ଦୋସା, ସମ୍ବର, ଚଟ୍ନି ସକାଳ ଜଳଖିଆ ଭାବେ ଖେଳାଳିଙ୍କୁ ଦିଆଯିବ। ସେହିପରି ଲଞ୍ଚରେ ବାସୁମତୀ ସହ ତିନି ପ୍ରକାର ଚାଉଳର ଭାତ, କାନିକା, ରୁଟି, ଗ୍ରୀନ୍ ସାଲାଡ଼, ଡାଲମା, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ଆମେରିକାନ୍ ଚପ୍ସି ଓ ନୁଡୁଲ୍ସର ବ୍ୟବସ୍ଥା ହୋଇଛି। ନନ୍ଭେଜ୍ ମେନ୍ୟୁ ଭିତରେ ହନି ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ୍, ଗ୍ରିଲ୍ ମାଛ, ମଟନ୍, ଚିଙ୍ଗୁଡ଼ି ଓ ପାମ୍ପ୍ଲେଟ୍ର ବ୍ୟବସ୍ଥା ହୋଇଛି। ଡିନର୍ରେ ତିନି ପ୍ରକାର ଚାଉଳର ଭାତ, ରୁଟି, ଗ୍ରୀନ୍ ସାଲାଡ଼, ସିଝା ଅଣ୍ଡା, ଗ୍ରିଲ୍ ଚିକେନ୍, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ୍, ଗ୍ରିଲ୍ ମାଛ, ମଟନ୍, ଚିଙ୍ଗୁଡ଼ି, ପାମ୍ପ୍ଲେଟ୍, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି ଓ ରାଇତାକୁ ପରଷାଯିବ। ଉଭୟ ଦଳରେ ଖେଳାଳିଙ୍କୁ ଓଡ଼ିଆ ଖାଦ୍ୟ ମଧ୍ୟ ଦିଆଯିବ, ଯେଉଁଥିରେ ଚକୁଳି, କାକରା, ଛେନାପୋଡ଼ ସହ ଡାଲମା ପରି ବ୍ୟଞ୍ଜନ ରହିଛି। ଓଡ଼ିଶାର ପାରମ୍ପରିକ କଂସା ଓ ପିତଳ ଥାଳି, ଗ୍ଲାସ୍ ସାଙ୍ଗକୁ ଚାମଚରେ ଖାଦ୍ୟ ପରଷାଯିବାର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।